ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଗୋଟିଏ ବଡ଼ ଖୁସିର କଥା ଆଉ ବଡ଼ ଦୁଃଖର କଥା ବି ମଧ୍ୟ ଯେ ଆଜି ଭାଇ ମୁଁ ନିଜେ ସବୁବେଳେ ସମସ୍ତ ଜିଲ୍ଲାର ଯେଉଁ ସାହାଯ୍ୟ ଗୁଡ଼ିକ ଆସେ, ମୁଁ ନିଜେ ମଧ୍ୟ ବ୍ଲକରେ, ଜିଲ୍ଲାରେ ଫରୱାର୍ଡ଼ କରେ। ଭାଇମାନେ ବି ମଧ୍ୟ ସାହାଯ୍ୟ କରନ୍ତି। କିନ୍ତୁ ସାହାଯ୍ୟଟା ଆମ ଜିଲ୍ଲା ଚାହି ଯେକୌଣସି ଜିଲ୍ଲା ହେଉନା କାହିଁକି, ସାହାଯ୍ୟଟା ଭାଇ ଛୋଟିଆ ମୋଟିଆ କଥା ନୁହଁ। ଯେଉଁ ଭାଇମାନେ ସାହାଯ୍ୟ କରୁଛନ୍ତି, ଦିନ ରାତି ଏକ କରିକି ଯେଉଁ ଭାଇମାନେ ସାହାଯ୍ୟ କରୁଛନ୍ତି, ସେ ଭାଇମାନଙ୍କୁ ତ ମଥା ନୁଆ ନମସ୍କାର। ଭାଇ, ଆଜି ମୁଁ ଏ ସାହାଯ୍ୟ କ'ଣ ବୋଲି ନିଜେ ଅଙ୍ଗେ ଲିଭେଇଲି ଆଉ ଭାଇମାନେ କେତେ ସାହାଯ୍ୟ କରୁଛନ୍ତି, ସେଇଟା ବି ମଧ୍ୟ ମୁଁ ଆଜି ନିଜେ ଅନୁତାପ କଲି। କିନ୍ତୁ ଆଜି ଆମ ଓଡ଼ାପଡ଼ା ବ୍ଲକ କମିଟିର ଭାଇମାନଙ୍କୁ ବି ମଧ୍ୟ, ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଯେ କି ଓଡ଼ାପଡ଼ା ବ୍ଲକ କମିଟିର ଭାଇମାନେ ମୋ ସାଥିରେ ଯୋଗାଯୋଗ ରଖିଥିଲେ। ଆଉ ଆମର ମହାସଂଘକୁ ଭଲ ପାଉଥିବା ଜଣେ ଭାଇ, ଯେ କି ଓଡ଼ିଶା ଡ୍ରାଇଭର ମହାସଂଘରେ ସଦା ସର୍ବଦା ଯେତେବେଳେ ଯାହା ବି କାର୍ଯ୍ୟ ହୁଏ, ଜଣେ ଆମର ପତି ମିସ୍ତ୍ରୀ ଭାଇ, ଏ ଭାଇ ଜଣେ ଭାବ ଭାଇ। ତାଙ୍କ ଗ୍ୟାରେଜ ହେଉଛି ଆମର ବିଶିକେଶନ ଭାଇଙ୍କ ଘର ପାଖେ, ତାଙ୍କ ଘରେ ଏଇ ଭାଇଙ୍କର ଗ୍ୟାରେଜଟି, ପତି ମିସ୍ତ୍ରୀ। କିନ୍ତୁ ଭାଇ ସଦା ସର୍ବଦା ସବୁବେଳେ ଆସିଥିଲେ ଏତେ ବାଟରୁ କାମ ସାରିକି। ପୁଣି ଆଉ ଥରେ କହିଲା ପରେ ବି ବ୍ଲକ କମିଟିର ଭାଇମାନେ, ଆମର ଓଡ଼ାପଡ଼ା ବ୍ଲକ କମିଟିର ଭାଇମାନେ କହିଲା ପରେ ମଧ୍ୟ ଭାଇ ନିଜ ତାଙ୍କ ଜଗ ଫଗ ସବୁ ଧରିକିନା, ହାତ ହତିଆର ଧରିକି ଆସିକି ଭାଇଙ୍କର କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରାହେଲା। ଆଉ ଆମର ଓଡ଼ାପଡ଼ା ବ୍ଲକରୁ ପୁରସ୍ତମ ଭାଇ, କ'ଣ ଟିକେ ଦୁଇ ପଦ ବାର୍ତ୍ତା ଦିଅନ୍ତୁ ମହାସଂଘ ପାଇଁ। କ'ଣ ଆଜି ଯେଉଁ ସାହାଯ୍ୟ ହେଲା, କେତେ କ'ଣ ହେଲା? ଜୟ ଜଗନ୍ନାଥ, ନମସ୍କାର। ଆଉ କ'ଣ କହିବି, ରାତି ତ ଅନେକ ହେଲାଣି ଆଉ ଭାଇ ବି ବହୁତ ହଇରାଣ ହେଇଗଲେଣି। ଆଉ କିଛି କହିବା ପାଇଁ ଚାହିଁବିନି। ଏତିକି କହିବି ଯେ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ସାହାଯ୍ୟ ସହଯୋଗ, ଯେଉଁ ଭାଇଚାରାକୁ ଆମେ ତିଆରି କରିଛେ, ଏଇ ସାହାଯ୍ୟ ସହଯୋଗଟା କେମିତି ବଳବତ୍ତର ରହିବ ଏବଂ ଯେଉଁ ବଡ଼ ବଡ଼ ଅସୁବିଧା କାର୍ଯ୍ୟରେ କେମିତି ଅଧିକରୁ ଅଧିକ ଭାଇ ଟିକେ ଆସି ଯୋଗଦାନ ଦେଲେ ନିହାତି ଓଡ଼ିଶା ଡ୍ରାଇଭର ମହାସଂଘ ଆପଣଙ୍କର କୃତଜ୍ଞତା ରହିପାରିବ ଏବଂ ଚିର ଆଭାରୀ ରହିପାରିବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମର ପରଜଙ୍ଗ ବ୍ଲକ ସରାଗା ପଞ୍ଚାୟତରୁ କ'ଣ ସାହାଯ୍ୟ ପାଇଲେ ଜୟ ଜଗନ୍ନାଥ। ମହାସଂଘରୁ? ଭାଇ, ଭାଇ ଆଜି ଜଣେ କହିବେ। ଆଜି ଆମର ଓଡ଼ିଶା ମହାସଂଘ ଏତେ ବାଟ ଆଗେଇ ଯିବାରୁ ଆଜି ମୁଁ ଯେଉଁ ପୁରା ହଇରାଣ ହେଇଛି, ବହୁତ ବହୁତ ଧନ୍ୟବାଦ। କ'ଣ କହିବି ଏ କଥା ଭାଇ, ଆଜି ପୁରା ଦିନ 4ଟାରୁ ରାତି 9ଟା 10ଟା ପରିକା ହେଇଗଲାଣି। ବହୁତ ହଇରାଣ ହେଇସାରିଲୁଣି ଆଜି। ଭାଇମାନେ, ଭାଇଚାରା ଆମର ନଥିଲେ ଆଜି ପୁରା ସାହାଯ୍ୟ ସହଯୋଗ ପାଇନଥାନ୍ତି। ଜୟ ଜଗନ୍ନାଥ। ଆଉ ଗୋଟେ ପଦେ କଥା କହିବେ ଭାଇଙ୍କୁ, ଇମାନଦାରୀରେ ସତ କଥା କହିବେ। ଏ ଭାଇ ଜଣକ ଗାଡ଼ି ଚଲେଇଲା ବେଳେ ଯେତେବେଳେ ଏଇଟା ଫାଟିଲା ଚକା, ବର୍ଦ୍ଦିରେ ଥିଲେ କି ନଥିଲେ? କୁହ ଭାଇ, ଇମାନଦାରୀ ସତ କଥା। ନାଇଁ ନାଇଁ, ବର୍ଦ୍ଦିରେ ମୁଁ ଖାଲି ଗାଧେଇକି ଆସିଲି, ସାଙ୍ଗେ ସାଙ୍ଗେ ଗଞ୍ଜିଟା ପିନ୍ଧିଲି, ସ୍ପଟିଂ ଗଞ୍ଜି। ଦେଖ ଭାଇ, ଗାଧେଇବାଟା ବଡ଼ ଏଇଠି କଥା ଯୋଉ ନୁହଁ, ଯୋଉଠି ବି ଗାଧ। ମୁଁ ବି ମଧ୍ୟ ମୋର ଚାରି ହଳ ବର୍ଦ୍ଦି, ପଚାର ପୁରସ୍ତମ ଭାଇ କି, ଚାରି ହଳ ବର୍ଦ୍ଦି ରଖିଛି। ଯଦି ଆମେ ଯୋଉ ଚାହିଁବା, ଆମେ ଯଦି ବର୍ଦ୍ଦିକି ଏତେ ସମ୍ମାନ କରୁଛ, ତମର ଏତିକି ବର୍ଦ୍ଦି ଉପରେ ଭରସା ଥିଲା ବୋଲି ସାଙ୍ଗେ ସାଙ୍ଗେ ବର୍ଦ୍ଦି ପିନ୍ଧିଲ ଆଉ ସାହାଯ୍ୟ ମାଗିଲ। କିନ୍ତୁ ବର୍ଦ୍ଦିର ଦେଖ ସମ୍ମାନ, ଆଜି ଆଜି ଯେତିକି ପାଇଛ ସାହାଯ୍ୟ, ଜୀବନ ସାରା କିନ୍ତୁ ବର୍ଦ୍ଦିରେ, ବିନା ବର୍ଦ୍ଦିରେ କେତେବେଳେ ଗାଡ଼ି ଚଲେଇବନି। ମୁଁ ଏତିକି ଆପଣଙ୍କୁ ବି ଅନୁରୋଧ ରଖିବି। ମୁଁ ସକାଳେ ଗାଡ଼ି ଆଉ ସମସ୍ତ ଭାଇମାନଙ୍କୁ ଗୋଟିଏ କଥା କହି ରଖି, ଭାଇ, ସମସ୍ତେ ବର୍ଦ୍ଦିର ସହିତ ରୁହନ୍ତୁ, ନିଶ୍ଚିନ୍ତ ସାହାଯ୍ୟ ସହଯୋଗ ମିଳିବ। ଧନ୍ୟବାଦ ଦେବି ଓଡ଼ିଶା ଡ୍ରାଇଭର ମହାସଂଘର ସାହାଯ୍ୟ ସହଯୋଗର ହାତ ବଢ଼ାଉଥିବା ସମସ୍ତ ଭାଇମାନଙ୍କୁ। ମୋ ତରଫରୁ, ଖାସ କରିକି ଆମ ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ଭାଇମାନଙ୍କୁ ନମସ୍କାର, ଧନ୍ୟବାଦ ମଧ୍ୟ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।